ଆଜିକାଲି ପ୍ରତ୍ୟେକଙ୍କ ରୋଷେଇ ଘରେ ମିଳିବ ନନ୍ଷ୍ଟିକ୍ରେ ତିଆରି ବାସନକୁସନ। ଦିନକୁ ଦିନ ଲୋକମାନେ ସ୍ମାର୍ଟ ହେଉଥିବା ବେଳେ ରୋଷେଇ ଘରର ପ୍ରତ୍ୟେକ ଆସବାବପତ୍ର ମଧ୍ୟ ସ୍ମାର୍ଟ ହେବାରେ ଲାଗିଛି, ଆଉ ଲୋକମାନେ ନିଜର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବେଶ୍ ସଚେତନ ରହୁଛନ୍ତି। ଏଭଳି ସ୍ଥିତିରେ ଖାଦ୍ୟରେ କପ୍, ତେଲ ଏବଂ ମସଲା ବ୍ୟବହାର କରୁଛନ୍ତି। ଏହାକୁ ଧ୍ୟାନରେ ରଖି ପ୍ରାୟ ସମସ୍ତେ ନନ୍ଷ୍ଟିକ୍ ବାସନକୁସନ ବ୍ୟବହାର କରିବାକୁ ଭଲ ପାଆନ୍ତି, ତେଣୁ ଏହା ରୋଷେଇ ଘରର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିବାରେ ଲାଗିଛି। ଏହି ନନ୍ଷ୍ଟିକ୍ ଉଦ୍ଭାବନ ହେବା ପରଠାରୁ ସାରା ବିଶ୍ୱରେ ନନ୍ଷ୍ଟିକ୍ ପ୍ୟାନ୍ଗୁଡ଼ିକର ବହୁଳ ବ୍ୟବହାର ହେଉଛି। ତେବେ ନନ୍ଷ୍ଟିକ୍ ବ୍ୟବହାର ବଢ଼ିବାର କାରଣ ହେଲା ଏହା ସହଜରେ ସଫା ହେବା ସହ କମ୍ ତେଲରେ ରୋଷେଇ ହୋଇପାରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଖରାପ ହୋଇଯାଇଥିବା ନନ୍ଷ୍ଟିକ୍ ପ୍ୟାନ୍ରେ ରୋଷେଇ କରିବା ଦ୍ୱାରା ଲକ୍ଷ ଲକ୍ଷ ନାନୋ ଓ ମାଇକ୍ରୋ ପ୍ଲାଷ୍ଟିକ୍ ନିର୍ଗତ ହୋଇଥାଏ, ଯାହା ଶରୀର ପାଇଁ ଖୁବ୍ କ୍ଷତିକାରକ। ତେବେ ଏହି ଖରାପ ହୋଇଥିବା ନନ୍ଷ୍ଟିକ୍ ପ୍ୟାନ୍ରେ ରୋଷେଇ କଲେ ଶରୀର ପାଇଁ ଏହା କେଉଁ ସବୁ ସମସ୍ୟା ଆଣିଥାଏ, ଆସନ୍ତୁ ଜାଣିବା। ନନ୍ଷ୍ଟିକ୍ରେ ଖାଦ୍ୟ ତିଆରି କଲେ ଶରୀରରେ ଟ୍ରାଇଗ୍ଲାସିରଏଡ୍ ବଢ଼ିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। କେବଳ ଏତିକି ନୁହେଁ, ଏଥିରେ ଖାଦ୍ୟ ଖାଇଲେ ଶରୀରରେ ଆଇରନ୍ର ଅଭାବ ହୋଇଥାଏ, ଯାହାଫଳରେ ହାଡ଼ ଦୁର୍ବଳ ହୋଇଯାଏ। ସେହିଭଳି ନନ୍ଷ୍ଟିକ୍ରେ ଖାଇଲେ ଥାଇରଏଡ୍ ରୋଗ ହେବାର ବି ସମ୍ଭାବନା ଥାଏ। ଅନ୍ୟପଟେ ନନ୍ଷ୍ଟିକ୍ ବାସନରେ ଖାଦ୍ୟ ତିଆରି କଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଥାଏ। ଏହାଛଡ଼ା ଏଥିରେ ପ୍ରସ୍ତୁତ ଖାଦ୍ୟ ଖାଇଲେ କିଡ଼ନୀ ଖରାପ ହେବାର ବି ସମ୍ଭାବନା ରହିଛି। ରିପୋର୍ଟ, ଓଡ଼ିଶା ଭାସ୍କର।